କଞ୍ଚି କଖାରୁ ଡଙ୍କ ସହିତ କଖାରୁ ଶାଗ ଜାଇ ପରିବା ଦେଇକି ଯେତେବେଳେ କରିବା ନା, ତା ଟେଷ୍ଟଟା ପୁରା ଲହୁଣୀ ପରିକା ଲାଗିବ। ବାଡ଼ିରେ ଦୁଇଟା କଖାରୁ ଫୁଲ ହେଇଥିଲା, ତାକୁ ମଧ୍ୟ ତା ସହିତ ମୁଁ ଆଡ୍ କରିନେଇଛି। ତ ସେଥିପାଇଁ ଆଳୁ, ବାଇଗଣ, କଖାରୁ, ଜହ୍ନି, ଟମାଟୋ ସବୁକୁ ଧୋଇକି ପୁରା ଛୋଟ ଛୋଟ କରିକି କାଟି, ତାପରେ ମୁଗ ଡାଲିକୁ ଭଲସେ ଭାଜିକି ଧୋଇ ନବା। ଜହ୍ନିଟାକୁ ଆମେ ଶାଗ ସହିତ ହିଁ ବନେଇବା, କିନ୍ତୁ ବାକି ପରିବା ସବୁ ମୁଗ ଡାଲି ସହିତ ପ୍ରେସରରେ ଗୋଟେ ହୁଇସିଲ ଦେଇଦେବା। ପରିବା, ମୁଗ ଡାଲି ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ହିଁ ପକେଇବା। ବାକି କଖାରୁ ଶାଗକୁ ଭଲସେ ଛଡେଇ ପୁରା ଛୋଟ ଛୋଟ କରିକି କାଟି, ତାପରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନବା। ଏବେ ପ୍ୟାନରେ ତେଲ ଦେଇ ଜିରା, ଶୁଖିଲା ଲଙ୍କାକୁ ଫୁଟେଇ ସାରିଲା ପରେ ଛେଚା ରସୁଣକୁ ଦେଇକି ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଜହ୍ନିକୁ ମଧ୍ୟ ଅଳ୍ପ ଭାଜି ସେଥିରେ ଶାଗକୁ ପକେଇକି ଦରକାର ଅନୁଯାୟୀ ଲୁଣ, ତାପରେ ସେଥିରେ ଅଳ୍ପ ପାଣି ଦେଇ 4ରୁ 5 ମିନିଟ୍ ସିଝିଲା ପରେ ମୁଗ ଆଉ ପରିବାକୁ ପକେଇ ତାକୁ ଭଲସେ ମିଶେଇ ଦବା। ଏଇ ରେସିପିଟା ଦେହ ପାଇଁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଆପଣମାନେ ଏମିତି ବନେଇକି ଯଦି ଖାଇଛନ୍ତି, କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ